ୟୁଟ୍ୟୁବ୍ ଚ୍ୟାନେଲ୍ TM ଟ୍ରାଭେଲ୍। ତ ଭାଇମାନେ ଆଜି ଆମେ ଯାଉଛୁ ଚକ୍ର ତୀର୍ଥ, ଯାହାର ଦୂରତା ଠାକୁରମୁଣ୍ଡାରୁ ପାଖାପାଖି 50-60 କିଲୋମିଟର ହେବ। ତ ଚାଲନ୍ତୁ ଯିବା ଚକ୍ର ତୀର୍ଥ ଏବଂ ଏକ୍ସପ୍ଲୋର୍ କରିବା। ଲେଟ୍ସ ଏନ୍ଜୟ। ଆସି ପହଞ୍ଚି ଯାଇଛୁ ସାତକୋଶିଆ ଠାରେ। ସାତକୋଶିଆରୁ ଆମକୁ ଲେଫ୍ଟକୁ ବୁଲିବାକୁ ପଡ଼ିବ। ଏହି ରାସ୍ତାଟି ଯାଇଛି ସିଧା ଚକ୍ର ତୀର୍ଥକୁ। ତ ଚାଲନ୍ତୁ ଯିବା ଚକ୍ର ତୀର୍ଥ। ତ ଦର୍ଶକ ବନ୍ଧୁ, ଚକ୍ର ତୀର୍ଥ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଆପଣ ଡେସ୍କ୍ରିପ୍ସନ୍ରେ ପାଇପାରିବେ। ସୋ ପ୍ଲିଜ୍ ଭିଜିଟ୍ ଡେସ୍କ୍ରିପ୍ସନ୍। ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ପାହାଡ଼ ଏବଂ ସବୁଜ ଘଞ୍ଚ ଜଙ୍ଗଲ, ତା ସାଙ୍ଗରେ ସୁନ୍ଦର ପକ୍କା ରାସ୍ତା, ଅତି ସୁନ୍ଦର ଲାଗୁଛି। ମାଇଣ୍ଡ ବ୍ଲୋଇଂ ଏକ୍ସପିରିଏନ୍ସ ଏହି ରାସ୍ତାରେ। ଏଠାରୁ ଏବେ ଲେଫ୍ଟକୁ ବୁଲିବାକୁ ପଡ଼ିବ। ଏହି ରାସ୍ତା ସିଧା ଚକ୍ର ତୀର୍ଥକୁ ଯାଇଛି। କେତେ ସୁନ୍ଦର ରାସ୍ତା ଦେଖୁଛନ୍ତି, ଚାରିଆଡ଼େ ଉଚ୍ଚ ଉଚ୍ଚ ପାହାଡ଼, ଘଞ୍ଚ ଜଙ୍ଗଲ। ସାମ୍ନାରେ ଦେଖନ୍ତୁ ଯେଉଁ ଉଚ୍ଚ ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି, ଖୁବ୍ ସୁନ୍ଦର। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଚକ୍ର ତୀର୍ଥରେ। ତ ଏଇ ଦେଖନ୍ତୁ ସାମ୍ନାରେ ମହାଦେବଙ୍କ ମନ୍ଦିର। ତ ଆମେ ମନ୍ଦିର ନଯାଇ ପ୍ରଥମେ ଆମେ ଯିବୁ ପାହାଡ଼ ଉପରେ, ଯେଉଁ ୱାଟରଫଲ୍ ଅଛି ସେ ୱାଟରଫଲ୍ ନିକଟକୁ। ତାପରେ ଆସିବୁ ମନ୍ଦିର ନିକଟକୁ। ମନ୍ଦିର ଠାରୁ ୱାଟରଫଲ୍ର ଦୂରତା ପାଖାପାଖି 1 କିଲୋମିଟର ହେବ। ପାହାଡ଼ ଉପର ଦେଇ ଚଢ଼ି ଯିବାକୁ ହେବ। ରାସ୍ତା ପୁରା ପଥୁରିଆ ରାସ୍ତା, ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ବହୁତ ସାବଧାନତା ସହିତ ଚାଲିବାକୁ ପଡ଼ିବ, କାରଣ ଗୋଡ଼ ଯଦି ଥରେ ଖସିଗଲା
ସିଧା ଆପଣ ଯାଇ ପଡ଼ିବେ 400-500 ମିଟର ତଳେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ୱାଟରଫଲ୍ ନିକଟରେ। ତ ୱାଟରଫଲ୍ ନିକଟରେ ବହୁତ ଟୁରିଷ୍ଟଙ୍କର ଭିଡ଼ ଲାଗିଛି। ଏ ଦେଖନ୍ତୁ ବହୁତ ସୁନ୍ଦର ୱାଟରଫଲ୍, ପାଖାପାଖି 100 ମିଟର ଉଚ୍ଚତାରୁ ପଡ଼ୁଛି ଏଇ ୱାଟରଫଲ୍, ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଏବଂ ଉଚ୍ଚ ଉଚ୍ଚ ପାହାଡ଼, ତାରି ମଧ୍ୟରେ ଏହି ସୁନ୍ଦର ୱାଟରଫଲ୍ଟି। ତ ଦର୍ଶକ ବନ୍ଧୁ, ଏଠାକୁ ଯଦି ଆପଣ ଆସୁଛନ୍ତି ତାହେଲେ ଏଠାରେ ଗାଧେଇବାର ମଜା କେବେ ମିସ୍ କରିବେନି, କାରଣ ଏଠାରେ ସେପରି କିଛି ଭାସିଯିବାର ବିପଦ ନାହିଁ, ଆପଣ ଆରାମସେ ଗାଧେଇ ପାରିବେ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଜଳପ୍ରପାତ ଉପରୁ ଦୃଶ୍ୟ କେତେ ସୁନ୍ଦର ଲାଗୁଛି, ଝରଣା ଝରଝର ହେଇ ବୋହି ଚାଲିଛି, କୁଳୁ କୁଳୁ ନାଦ କରି ଖୁବ୍ ସୁନ୍ଦର ଲାଗୁଛି। ପାହାଡ଼ର ଶୂନଶାନ ଅଞ୍ଚଳରେ ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼, ସବୁଜିମା ଭରା ଜଙ୍ଗଲ। ତ ଦର୍ଶକ ବନ୍ଧୁ, ଆମେ ଏବେ ଯିବା ମହାଦେବଙ୍କର ମନ୍ଦିର ନିକଟକୁ। ଆମେ ଆସି ପହଞ୍ଚି ଯାଇଛୁ ମହାଦେବଙ୍କର ମନ୍ଦିର ନିକଟରେ। ଏଇ ଦେଖନ୍ତୁ ମହାଦେବଙ୍କର ମନ୍ଦିର, ଖୁବ୍ ସୁନ୍ଦର ଲାଗୁଛି। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ଏକ ଚକ ଅବସ୍ଥିତ ହୋଇଥିବାରୁ ତାହାରି ନାମ ଅନୁସାରେ ଏହାକୁ ଚକ୍ରତୀର୍ଥ ବୋଲି କୁହାଯାଏ। ଚକ୍ରତୀର୍ଥ ପାଖରେ ରହିଛି ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ, ଯେଉଁଠାରେ କି ଭିଲେଜ୍ ଲାଇଫ୍କୁ ଅତି ସୁନ୍ଦର ଭାବରେ ଦର୍ଶାଯାଇଛି। ଏଠାକୁ ଯାଇକି ମଧ୍ୟ ଆପଣ କିଛି ସମୟ ବିତେଇ ପାରିବେ, ଅତି ସୁନ୍ଦର ଏକ୍ସପିରିଏନ୍ସ। Hope you enjoy this video, so please like, share, comment and subscribe our channel to best experience. ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।